ଶୁଣ ଛୁଆ, ମୋତେ କ'ଣ ଭାବିଛୁ ଖେଳଣା? ଯେତେବେଳେ ଇଚ୍ଛା ହେବ କଲ୍ କରିବୁ, ଯେତେବେଳେ ଇଚ୍ଛା ହେବ କଥା ହେବୁ। ଶୁଣ, ଯଦି ଇଚ୍ଛା ନାହିଁ କଥା ହେବା ପାଇଁ ତାହେଲେ କଥା ହଅନି। ଏମିତି ଇଚ୍ଛା ନଥିଲା ପରିକା କଥା ହେଇକି ମୋତେ ଆଉ ଏତେ କଷ୍ଟ ଦେନି। ଗୋଟେ କଥା କହିଲୁ, ମୋତେ ଭଲ ପାଉଛୁ ନା ମୋ ଉପରେ ଦୟା କରୁଛୁ? ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ।